ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି କହିରଖିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିରେ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ତ କୋରିଓଗ୍ରାଫର ମୁଁ ନିଜେ କରିଛି। ତା ସହିତ ମୁଁ ପୂର୍ବରୁ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଦୁଇଟା ଆପଣଙ୍କ ପାଖରେ ପହଞ୍ଚିଛି, ପରି ଏବଂ ଆମ ବିଜ୍ଞାନ ଯୁଗର ଝିଅ, ତ ସେ ଦୁଇଟି ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରିବି ସେ ଦୁଇଟି ଭିଡ଼ିଓକୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି ତାହାଠୁ ଅଧିକ ଭଲ ପାଇବା ଏହି ମ୍ୟୁଜିକ୍ ଭିଡ଼ିଓରେ ଦେବି। ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ତ ଆମେମାନେ ଚେଷ୍ଟା କରିବୁ, ଆମ ଗ୍ରୁପ୍ ଚେଷ୍ଟା କରିବୁ ଆଗକୁ ଆଗକୁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଭିଡ଼ିଓ ସବୁ ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଭିଡ଼ିଓରେ ଆଉ କେଉଁଠି କ'ଣ ଭଲ ହୋଇପାରିବ କି କେମିତି କ'ଣ ନିଶ୍ଚିତ ଭାବରେ ମତାମତ ଜଣାଇବେ, ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଘର କାମରେ ତା ମା ସାଙ୍ଗରେ ହାତ ପକେଇବ ତାହେଲେ ଭବିଷ୍ୟତରେ ସେ ଶାଶୁଘରକୁ ଯାଇ ସବୁ କାମ ଦାମ କରିପାରିବ। ଆଉ ଆମେ ତ ମା ସବୁ ମୂର୍ଖ ଲୋକ, ସେ ଆଉ ପାଠ ପଢି କଣ ଟାକେ କରିବ। ତମେ ଜାଣିନ ମୂଷା, ଆମ ସରକାର ଆମ ପାଠ ପଢାର ଉନ୍ନତି ପାଇଁ କେତେ କଣ ପଦକ୍ଷେପ ନେଲେଣି। ମାଗଣାରେ ମଧ୍ୟାହ୍ନ ଭୋଜନ, ଡ୍ରେସ, ବହିପତ୍ର ଠାରୁ ଆରମ୍ଭ କରି ଏବେ 5G ସ୍କୁଲ। 5G ସ୍କୁଲରେ କମ୍ପ୍ୟୁଟର ଶିକ୍ଷା, ଲାଇବ୍ରେରୀ ଆଉ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢିବା ପାଇଁ କେତେ ସୁବିଧା ମିଳିଲାଣି। ସତରେ ନା, ଏ ଭିତରେ ଏତେ କଥା ଅଛି? ହଁ ମଉସା, ଆଉ ଜାଣିଛ ପୂଜା ପାଠ ପଢିଲେ ଦିନେ ନା ଦିନେ ବଡ ମଣିଷ ହବ, ଆଉ ଚାକିରି କରିବ, ଆଉ ଚାକିରି କଲେ ତମେ ଯୋଉ ଏ ଗରିବ ଗରିବ କହୁଛ ସେଇଟା ସବୁଦିନ ପାଇଁ ଦୂର ହେଇଯିବ, ଆଉ ତମେ ସମସ୍ତେ ସୁଖରେ ସଂସାର କରିବ। ବା ପୂଜା, ବା ମୋ ପାଠ ପଢେଇବା ଆଜି ସାର୍ଥକ ହେଇଛି। ତୋ ଭଳି ଝିଅ ଆମ ବିଦ୍ୟାଳୟରେ ରହିଲେ ଆମ ବିଦ୍ୟାଳୟ ଆହୁରି ଉନ୍ନତି କରିବ। କ'ଣ ସାଧୁ ଭାଇ, ଏବେ ସୀତାର କଥା ବୁଝିଲ? ପୂଜାକୁ ସ୍କୁଲ ଛାଡ଼ିବ ନା ନାହିଁ? ହଁ ହଁ ମାଷ୍ଟର, ସୀତା ମୋ ଆଖି ଖୋଲି ଦେଇଛି। ମୋ ଝିଅ ଆଜି ତ ସ୍କୁଲ ଯିବ, ପାଠ ପଢିବ, ଆଉ ବଡ଼ ଚାକିରି କରି ଆମ ସବୁ ଦୁଃଖ ଦୂର କରିବ। ଯା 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 ସ୍କୁଲ ଯା, ସ୍କୁଲ ଯା, ସାରା ସିନେ ସ୍କୁଲ ଯା। ହଁ ଆଜ୍ଞା, ଆପଣମାନେ ମଧ୍ୟ ନିଜ ପିଲାକୁ ସ୍କୁଲ ପଠାନ୍ତୁ, ପାଠ ପଢ଼ାନ୍ତୁ ଏବଂ ଆମ ସମାଜରେ ଶ୍ରେଷ୍ଠ କରି ଗଢ଼ି ତୋଳନ୍ତୁ, ଏତିକି ଆମ ସମସ୍ତଙ୍କର ଆଶା ନା। କ'ଣ କହୁଛ ପିଲେ, ତମେ ପାଠ ପଢିବ ତ? ତେବେ ଆଉ ଡେରି ନ କରି ଚାଲ ଆମେ ସ୍କୁଲ ଯିବା। ପଢିବୁ।
ଘର ପାଇତି ପଢି ଲେଖି ଜାଣିଥିଲି ସୁଖ ନେବୁ ସାଉଟି କାମ ନୁହେ ଆମ ହାତେ ଦିଅ ବହି କଲମ ଆମ ମହା।